ଯେତେବେଳେ ବବି ମିଶ୍ର ସାଙ୍ଗରେ ଏଙ୍କର ଝଗଡ଼ା ହେଉଥିଲା ଆମେ ମା' ପୁଅ ଘରେ ଥିଲୁ, ବହୁତ ଜୋରରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର ସେ ତାଙ୍କ ପାଟିରେ ଆବାଜରେ ହିଁ ଭରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଡରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯେଉଁଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହାହେବି। ତାପରେ ବି ମୋ ଗ୍ରିଲ୍ରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲ୍ରେ ବି ଚାବି ପକେଇବା ପାଇଁ ପଡ଼ିଗଲା।